ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି ହେଉଛି ଆଜିଆବାଦ ପଢୁଆପଦା ଛକରେ, ଇଏ ହେଉଛି ମାଙ୍କର ମୂର୍ତ୍ତି। ମୋ ପଛପଟେ ଦେଖୁଛନ୍ତି ଦୁର୍ଗା ମଣ୍ଡପ ଯେଉଁ ରହିଛି, ସୁନ୍ଦର ଭାବେ ଯେଉଁ ତୋରଣ ସଜା ହେଇଛି, ମାଙ୍କ ଯେଉଁ ମୁହଁ ଆକୃତିରେ ମନ୍ଦିର ମଣ୍ଡପଟି ହେଇଛି। ଏବଂ ଆଜି ମାଙ୍କର ଯେହେତୁ ବିଜୟା ଦଶମୀ ପୂଜା, ଅର୍ଥାତ୍ ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା, ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ତ ଏଇ ବିଜୟା ଦଶମୀ ଆଜି ମାଙ୍କର ଯେଉଁ ବିଜୟା ଦଶମୀ ଯେଉଁ ପୂଜା ଚାଲିଛି, ଏବଂ ତା ପରବର୍ତ୍ତୀ ସମୟରେ ମାଙ୍କୁ ଆଜି ଆ ପରେ ପରେ ମେଲାଣି ଦିଆଯିବ। ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁ ଦଶମୀ ପୂଜା ରହିଛି, ସେ ପୂଜା ଚାଲିଛି, ଏବଂ ତାପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ପରେ ଅପରାଜିତା ପୂଜା ହେବ। ପୂଜା ପରେ ମାଙ୍କୁ ବିସର୍ଜନ ଦିଆଯିବ। ବର୍ତ୍ତମାନ ଦେଖୁଛନ୍ତି ଏ ମଣ୍ଡପରେ ବର୍ତ୍ତମାନ ପୂଜା ଚାଲିଛି, ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ତ ଭକ୍ତଙ୍କର ଭିଡ଼ ମଧ୍ୟ ଟିକେ କମିଛି, କିନ୍ତୁ କେଉଁ ନା କେଉଁଠି ମାଙ୍କର ଯେଉଁ ପୂଜା ବିଧି ରୀତିନୀତି ଚାଲିବା କଥା ଚାଲିଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ଟିକେ କରିବା। ଆଜ୍ଞା, ଆଜି ହେଉଛି ମାଙ୍କର ବିଜୟା ଦଶମୀ ବା ଶେଷ ପୂଜା, ୟା ପରେ ପରେ ମାଙ୍କୁ ମେଲାଣି ଦିଆଯିବ ବିସର୍ଜନ ପରେ। ପୂଜା କେମିତି କ'ଣ କରିଥିଲା, କେମିତି ଆଜି ଦଶହରା ଏବଂ ମାଙ୍କର ଆଜି ଶେଷ ଦିନ ପୂଜାର, ଆଜି ଅପରାଜିତା ହେବ, ଚଣ୍ଡୀପାଠ ହେବ, ପୂର୍ଣ୍ଣାହୁତି ଦିଆଯିବ, ତାପରେ ମାଙ୍କୁ ଆଗାମୀକାଲି ବିସର୍ଜନ କରାଯିବ। କିନ୍ତୁ କାଲି ଗୁରୁବାର ଅଛି, ପ୍ରଶାସନ ଶୁଣିଲେ ନାହିଁ, ଗୁରୁବାରଟେ ଲକ୍ଷ୍ମୀଙ୍କ ବାର, ତଥାପି ନିଷ୍ପତ୍ତି ନିଆହେଇଛି ଯେତେବେଳେ କାଲି ଆଗାମୀକାଲି ଦଶହରାରେ ଇଏ ହେବ। କିନ୍ତୁ ବର୍ଷା ଅଛି, ଆଜି ଟିକେ ଲୋକ କମ୍ ଅଛନ୍ତି, ଦର୍ଶକ କମ୍ ଅଛନ୍ତି, ଆଉ ଶ୍ରଦ୍ଧାଳୁ କମ୍ ଅଛନ୍ତି ଆଜି, ତଥାପି ଟିକେ ଖରା ପାଗ ହେବ ବୋଲି ଆଶା କରାଯାଉଛି। ଶ୍ରଦ୍ଧାଳୁ କମ୍ ଅଛନ୍ତି, ଖରା ପାଗ ହେବ ବୋଲି ଆଶା ମଧ୍ୟ କରୁଛନ୍ତି। ଆଉ ଜଣେ ଜଣେ ଆସୁଛନ୍ତି ଯାଇକି ମାଙ୍କର ଆଜି ଶେଷ ପୂଜା ଯେଉଁ କଥା କୁହାଯାଉଛି, ଭକ୍ତମାନେ ସବୁ ଅପେକ୍ଷା ମଧ୍ୟ କରୁଛନ୍ତି ଯାଇକି, ଯେହେତୁ ଆଜି ଭସାଣି ବା ଶେଷ ପୂଜା ଦିଆଯିବ, ତ ସେଥିପାଇଁ ସେମାନେ ଅପେକ୍ଷାରେ ମଧ୍ୟ ଅଛନ୍ତି। ଜଣେ ମାଉସୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଟିକେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଆଜି ମାଙ୍କ ଆଜ୍ଞା ଦିଦି ମାଙ୍କର ଆଜି ପୂଜା ଆସିଥିଲେ, ପୂଜା ଦେଖିଲେ କ'ଣ ବର୍ଷା ତ ହଉଛି, ଏ ବର୍ଷ ତ କିଛି ଦେଖି ହଉନି, ଆଉ ପୂଜାର ତ ଏ ବର୍ଷ ସବୁ ଖରାପ ହେଇଗଲା, ଆଉ ବହୁତ ବର୍ଷା ହଉଛି, ଏ ବର୍ଷ ତ ପୂଜା ଭଲ ହେଇପାରିଲାଣି, ହଉଛି ଯେ ଠିକ ହେଲେ ଦେଖିପାରିଲାଣି ଭଲସେ, ମାଙ୍କ କୃପାରୁ ଯେଉଁ ବର୍ଷା ହଉଛି, ତ ଲୋକମାନେ ଦେଖିପାରିଲେ ନାହିଁ, ଟିକେ ମନ ଦୁଃଖ ରହିଯାଇଛି କୋଉଠି ନା କୋଉଠି ଏକୁ ନେଇକି। ଆଉ ଜଣେ ଆଜ୍ଞା ପୂଜା କରିବାକୁ ଆସୁଛନ୍ତି, ଆଜ୍ଞା ହଁ ଆଜି ଦଶମୀ ପୂଜା, ଆଜି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛେ, ବହୁତ ଭଲ। କ'ଣ କ'ଣ ଆଉ ସବୁ ହୁଏ ମାଙ୍କର ଆଜି ଦଶମୀ ପୂଜାରେ ବାଲେଶ୍ୱର, ମାନେ ବାସିନ୍ଦା ହିସାବରେ କ'ଣ କ'ଣ ଆଉ ସବୁ ସିନ୍ଦୁର ଖେଳ ହୁଏ ମାଙ୍କ ପାଖରେ? ଆଜ୍ଞା ସିନ୍ଦୁର ଖେଳ ମାଙ୍କ ପାଖରେ ହୁଏ, ହଁ ସିନ୍ଦୁର ଖେଳ ବି ହୁଏ, ଆଜି ମାଙ୍କର ବିସର୍ଜନ ପରେ ସିନ୍ଦୁର ଖେଳ ହବ, ସମସ୍ତେ ମାଙ୍କୁ ମିଠା ପାଣି ସିନ୍ଦୁର ଅର୍ପଣ କରିବେ। ଧନ୍ୟବାଦ। ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଛନ୍ତି, ମାଙ୍କର ସିନ୍ଦୁର ଖେଳ ମଧ୍ୟ ରହିଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ଏଥିପାଇଁ।